ଆମର ପ୍ରତିବର୍ଷ ଦୋଳ ପୂର୍ଣ୍ଣମୀ କି ଆମର ହୋଲି ଉତ୍ସବ ଅଷ୍ଟପ୍ରହରୀ ଏବଂ ନଗର କୀର୍ତ୍ତନ ତା ସାଙ୍ଗକୁ ବାନ୍ଧି ପାଲା ପାଞ୍ଚ ରାତି ବହୁତ ସୁନାମଧନ୍ୟ ଗାୟକମାନେ ଏ ଅନୁଷ୍ଠାନକୁ ଆସନ୍ତି। ଆଉ ଏଠି ଗୋଟାଏ ଏମିତି ପରିମୟ ସୃଷ୍ଟି ହୁଏ, ମାନେ ଧାର୍ମିକ ପରିମୟ, ଭାଇଚାରାର ପରିମୟ ସୃଷ୍ଟି ହୁଏ। ଯିଏ ଯେଉଁଠି ଥାଆନ୍ତୁ ଦେଶ ଦୂରନ୍ତରୁ, ଆମେ ବାପା ଅମଳ ପିଲାବେଳୁ ବହୁତ ଅମଳରୁ ଆସି 35 ବର୍ଷ ହେବ ଏଇ ଅନୁଷ୍ଠାନ ହେଇଆସୁଛି। ଆଉ ଯିଏ ଯେଉଁଠି ଦୂର ଦେଶ ଦୂରନ୍ତରେ ଥାଆନ୍ତୁ, କିନ୍ତୁ ଏଇ ଫଙ୍କସନ୍ରେ ସମସ୍ତେ ଆସିକି ପୁରନ୍ତି, ସହଯୋଗ କରନ୍ତି ଏବଂ ଆମର ସବୁଠୁ ଭାଇଚାରା ପରିବେଶ ଆମର ସୃଷ୍ଟି ହୁଏ। ଆମର ପ୍ରଥମ ଦିନ ହେଉଛି ପାଣିତୋଳା ଅଧିବାସ ଦିବସ, ତା ପରଦିନ ହେଉଛି ଆମର ଅଷ୍ଟପ୍ରହରୀ ନାମଯଜ୍ଞ, ଆସନ୍ତାକାଲି ନଗର କୀର୍ତ୍ତନ ବା ସାହି ପରିକ୍ରମା ହେଇକିରି ନଗର କୀର୍ତ୍ତନ ସମାପ୍ତ କରାଯାଏ। ଇଏ ପ୍ରାୟ 40 ବର୍ଷ ହେଲା ଏ ଅନୁଷ୍ଠାନ ଚାଲିଛି। ଏ ଅନୁଷ୍ଠାନର ଆମର ଅଷ୍ଟପ୍ରହର ନାମଯଜ୍ଞ ହୁଏ, ତା ସହିତ ଆମର ହୋଲି ବାସି ଠାରୁ ପାଞ୍ଚ ରାତି ବାଦିପାଲା ହୁଏ। ଆଉ ସେ ବାଦିପାଲା ଆମ ଗାଁର ପୁରୁଣା ଅନୁଷ୍ଠାନ, ମାନେ ପ୍ରାୟ ନାମୀ ନାମୀ ଗାୟକ ଏଠି ଆସିଛନ୍ତି, ଅଭୟ ସ୍ୱାଇଁ, ମିତୁବର୍ଜନା, ଏମିତି ବହୁ ବଡ଼ ବଡ଼ ଗାୟକ ଏଠି ଆସି ଯାଇଛନ୍ତି। ଆଉ ଆମ ଗାଁର ଗୋଟେ କୁଆଖାଇ ନଦୀ ତଳେ ଗାଁଟା ଅବସ୍ଥିତ। ଆଉ ଆମର ବେଶୀ ବିଖ୍ୟାତ ପାହାଡ଼ ରସଗୋଲାଟା ପାଇଁ ଆମ ପାହାଡ଼ ବିଖ୍ୟାତ ହେଇଛି। ତା ସହିତ ଏଇ ପାହାଡ଼ ଭିତରେ ଗାଁଟା ଯେଉଁ ଯାଉଛି, ବହୁତ ସୁନାମଧନ୍ୟ ଗାଁ କହିଲେ ଚଳେ। ଏଇ ଅନୁଷ୍ଠାନ ମାନେ ଭାଇଚାରା ଆମର ରହିଛି, ପୁରା 40 ବର୍ଷ ହେଲା ଆମର ଭାଇଚାରା ଅଛି। ଆମର ବିଭିନ୍ନ ଗାଁ 10 ଖଣ୍ଡ ଗାଁରୁ ପ୍ରାୟ କୀର୍ତ୍ତନ ମଣ୍ଡଳୀ ଆସନ୍ତି, ସେମାନେ ବି ଆମ ସାଙ୍ଗେ ମାନେ ସମାନ ଭାବରେ ସମ୍ମାନ କରନ୍ତି। ପ୍ଲସ୍ ଭାଇଚାରା ହିସାବରେ ପ୍ରାୟ 10 ଖଣ୍ଡ ଗାଁରୁ ଭଦ୍ରଲୋକ ନିମନ୍ତ୍ରଣ ହୁଏ ପ୍ରସାଦ ସେବନ ପାଇଁ। ପ୍ରାୟ 2000 ଖଣ୍ଡ ଲୋକ ଆମର ଏଠି ପ୍ରସାଦ ସେବନ କରନ୍ତି। ଏଠି ଆମର ଦୀର୍ଘ 40 ବର୍ଷ ହେଲାଣି ଅନୁଷ୍ଠାନ ଚାଲିଛି, ଦୀର୍ଘ 40 ବର୍ଷ ହେଲାଣି ଅନୁଷ୍ଠାନ ଚାଲିଛି। ଆମର ଏଠି ଗୋଟେ ଭାଇଚାରା ସୃଷ୍ଟି ହୋଇଛି। 3 ଦିନ ଏଠି ଅଧିବାସ, ଅଷ୍ଟପ୍ରହରୀ 2 ଦିନ ଧରି ଲାଗି ରୁହେ, ଟୋଟାଲ 3 ଦିନ ହୁଏ। ତାପରେ 5 ଦିନ ଏଠି ପାଲା ହୁଏ। ଗାଁରେ ସମସ୍ତେ ଏକମତ ହୋଇ, ଏକଜୁଟ ହୋଇ ଅନୁଷ୍ଠାନକୁ ଚଲାନ୍ତି। ତେଣୁକରି ଆମେ ବହୁତ ଖୁସି, ଆମ ଅନୁଷ୍ଠାନ କେମିତି ଆଗକୁ ଆଗକୁ ଯାଉ ଭଗବାନଙ୍କ ପାଖରେ ପ୍ରାର୍ଥନା। ତେଣୁକରି ଆମେ ଏଠି ଏକତ୍ରିତ ହୋଇ ସ୍ତ୍ରୀ ପୁରୁଷ ମହିଳା ଛୁଆ ସମସ୍ତେ ଏକାଠି ହୋଇ ଏଠି ସଂକୀର୍ତ୍ତନ ମଣ୍ଡଳୀକି ଯୋଗ ଦିଅନ୍ତୁ। ଆଉ ବହୁତ ବଡ଼ ବଡ଼ ଲୋକ ବି ଏଠିକି ଆସନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।